ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ରିତିକ ଲଭ୍ସ ସୁନିତା ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କ ମଧ୍ୟରୁ ମୋତେ କେତେଜଣ କମେଣ୍ଟ କରିକି ପଚାରିଛନ୍ତି ଯେ ମୁଁ ଆକ୍ଟିଂ କରେ କି। ୟେସ୍, ମୁଁ ବି ଜଣେ ଆକ୍ଟର। ସୋ ମୋର କିଛି ଆକ୍ଟିଂ ଭିଡ଼ିଓ ମୁଁ ଅଲରେଡ଼ି ରେଡ଼ି କରିଥିଲି ପୋଷ୍ଟ କରିବା ପାଇଁ, ଯେମିତିକି ସୋନି ଚ୍ୟାନେଲରେ ସିଆଇଡ଼ିରେ କିଛି ସିନ୍ ଥିଲା, ସେମିତି ଓଡ଼ିଶାରେ ମଧ୍ୟ କିଛି ମୁଁ ସିରିଏଲରେ ଲାଇକ୍ ପରଶୁରାମ ମୁଭିରେ ପାରିବେନି କି ଅଲଗା କରି ମୁଭିରେ ମଧ୍ୟ ମୁଁ ଆକ୍ଟିଂ କରିଛି। ତାର କିଛି ସିନ୍ସ ମୁଁ ପୋଷ୍ଟ ଅଲରେଡ଼ି କରିଥିଲି, ବଟ୍ ୟୁଟ୍ୟୁବର କିଛି ଗାଇଡ଼ଲାଇନ୍ସ ଦ୍ୱାରା କିଛି କପିରାଇଟ୍ କ୍ଲେମ୍ ଲଗାଇବା ସହିତ ସେଗୁଡ଼ିକ କ'ଣ ଭିଜିବିଲିଟି ବି ବ୍ଲକ୍ ହେଇଗଲା। ବୋଧେ ସେମିତି କପିରାଇଟ୍ ତାର କିଛି ପ୍ରଭାବ ୟୁଟ୍ୟୁବ ତରଫରୁ ପଡ଼ିବ ବୋଲି ଆମେ ସେଠୁ ପୁଣି ତାକୁ ପୋଷ୍ଟଟାକୁ ଡିଲିଟ୍ କରିଦେଲୁ। ଏ ପ୍ରଶ୍ନଟି ପଚାରିଥିଲେ ରଞ୍ଜନ ପଟ୍ଟନାୟକ, ମୁଁ ସ୍କ୍ରିନ୍ସଟ୍ ସେୟାର କରୁଛି। ସେ ଏଠି କମେଣ୍ଟ କରିଛନ୍ତି, ଅକ୍ଷୟ ସାହୁ ସାର୍ଙ୍କ ପୁଅ ଆପଣ ରାଇଟ୍? ୟେସ୍ ରଞ୍ଜନ ବାବୁ, ୟୁ ଆର୍ ରାଇଟ୍, ମୁଁ ଅକ୍ଷୟ ସାହୁଙ୍କ ପୁଅ। ଆପଣ ବି ଆକ୍ଟର କି? ୟେସ୍, ମୁଁ ବି ଜଣେ ଆକ୍ଟର। ସୋ ଆକ୍ଚୁଆଲି ମୁଁ ମୋ ଭିଡ଼ିଓ ଏଠି ମୁଁ ସେୟାର କରିପାରୁନି ଯେହେତୁ ୟୁଟ୍ୟୁବର କିଛି ଗାଇଡ଼ଲାଇନ୍ସ ଯୋଗୁଁ, ବଟ୍ ମୁଁ ମୋ ବାପାଙ୍କର ଗୋଟେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆପଣଙ୍କୁ ମୋ ବାପାଙ୍କ ବିଷୟରେ ଟିକେ କହିରଖେ। ବାପାଙ୍କ ନାଁ ହେଉଛି ଅକ୍ଷୟ ସାହୁ, ଆଉ ସେ ଏମିତି ଅନେକ ଓଡ଼ିଆ ଫିଲ୍ମ, ବେଙ୍ଗଲୀ ଫିଲ୍ମ ଆଣ୍ଡ ବହୁତ କିଛି ସିରିଏଲ୍ କରିସାରିଲା ପରେ ସେ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି। ହି ଇଜ୍ ଦ ଲାୟନ୍ ଅଫ୍ ଯାତ୍ରା ଇଣ୍ଡଷ୍ଟ୍ରି। ସୋ ବାପାଙ୍କର ଗୋଟେ ମୁଁ କ୍ଲିପ୍ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ।